ସରକାର ପଶୁପାଳନ ପ୍ରତି ଦୁଗ୍ଧ ଚାଷୀମାନଙ୍କୁ ଆକର୍ଷିତ କରିବା ପାଇଁ କୋଟି କୋଟି ଟଙ୍କା ପାଇଁ ଅପରାଧ କରୁଛନ୍ତି। ପ୍ରତି ପଞ୍ଚାୟତ ସ୍ତରରେ ରହିଛି ପ୍ରାଣୀଧନ ଚିକିତ୍ସାଳୟଠାରୁ ଆରମ୍ଭ କରି ବ୍ଲକ ପର୍ଯ୍ୟନ୍ତ ଅନେକ ବ୍ୟବସ୍ଥା, କିନ୍ତୁ ଗୋଧନ ରକ୍ଷା ପରିବର୍ତ୍ତେ ଗୋମାଂସ ପାଇଁ ବ୍ୟବହାର ହେଉଥିବା ଅଭିଯୋଗ ହେଉଛି। ହିନ୍ଦୁ ଧର୍ମ ପରମ୍ପରା ଅନୁଯାୟୀ ଗୋମାତାର ସ୍ୱତନ୍ତ୍ର ସ୍ଥାନ ରହିଥିବା ବେଳେ ପ୍ରକୃତି ଓ ମଣିଷ ସମାଜ ପାଇଁ ଗାଈର ଅତୁଳନୀୟ ଅବଦାନ ରହିଛି। ତେବେ ଏହି ଗୋମାଂସ ଗୋଚାଲାଣ ପ୍ରତି ଅସନ୍ତୋଷ ବ୍ୟକ୍ତ କରିଛି ରାଷ୍ଟ୍ରୀୟ ଗୋରକ୍ଷା ବାହିନୀ। କଳାହାଣ୍ଡି ଜିଲ୍ଲା ଅନେକ ଅଞ୍ଚଳରୁ ପ୍ରବଳ ସଂଖ୍ୟାରେ ଗୋଚାଳନ ହେଉଥିବା ବେଳେ ଜୟପାଟଣା ସାପ୍ତାହିକ ଗୋରୁ ବଜାର ଏବେ ଗୋଚାଳନର ହବ୍ ପାଲଟିଛି। ପ୍ରତି ସପ୍ତାହରେ ଏଠାରୁ ଶହ ଶହ ସଂଖ୍ୟାରେ ଗୋରୁ ମହୁଲପାଟଣା ଓ ଘୁଲିଘାଟ ଦେଇ ବାହାର ଜିଲ୍ଲା ତଥା ଅନ୍ୟ ରାଜ୍ୟକୁ ବେଆଇନ ଭାବେ ଚାଲାଣ ହେଉଥିବା ଅଭିଯୋଗ ହେଉଛି, ଯାହାଫଳରେ ଦିନକୁ ଦିନ ଅଞ୍ଚଳରେ ଗୋଧନ କମିବାରେ ଲାଗିଛି। ଗାଁ ଗଣ୍ଡାକୁ ଯାଇ ଗୋରୁ ଦଲାଲମାନେ କମ୍ ଟଙ୍କାରେ ଗୋରୁକୁ କିଣି ଉଚ୍ଚ ଦରରେ ଚାଲାଣ କରୁଛନ୍ତି। ଏଠି ପ୍ରଶ୍ନ ଉଠୁଛି, ଏତେ ସଂଖ୍ୟକ ଗୋରୁ ଯାଉଛି କୁଆଡ଼େ? ତେବେ କେଉଁଠି ନା କେଉଁଠି ଗୋମାଂସ ବେପାରକୁ ଏ ଘଟଣା ଇଙ୍ଗିତ କରୁଛି। ଡେଜିନେସନ୍ ଟିକେ କହିବେ। ମୁଁ ରାଷ୍ଟ୍ରୀୟ ଗୋରକ୍ଷକ ମାନେ ଓଡ଼ିଶା ପ୍ରେସିଡେଣ୍ଟ ବାଲକୃଷ୍ଣ ପାଲ। ତ କ'ଣ କହିବେ, ଯେଉଁ ଗୋମାତାମାନଙ୍କୁ ବାହାର ରାଜ୍ୟକୁ ଇଣ୍ଟରନ୍ୟାସନାଲ୍ ରେକର୍ଡ଼ ଗୋଟେ କାମ କରୁଛି, ଯେଉଁଟାକି ଶହ ଶହ ଗାଈ ପାର କରୁଛନ୍ତି ନିକଟ ରାଜ୍ୟକୁ, ଯେମିତିକି ଆନ୍ଧ୍ରପ୍ରଦେଶ ହାଇଦ୍ରାବାଦ, ଯେଉଁଟାକି ପ୍ରତି ସାପ୍ତାହିକ ବଜାରରୁ ମାନେ କଳାହାଣ୍ଡି କିମ୍ବା ବୌଦ୍ଧ କିମ୍ବା ସବୁ ଜାଗାରୁ ମାନେ କିଣା ବିକ୍ରା ଚାଲିଛେ। ଏଇଟା ଆମର ସନାତନ ଧର୍ମରେ ଯେଉଁକୁ ରାଷ୍ଟ୍ରମାତା ଘୋଷିତ କରିବା ପାଇଁ ଆମର ରାଷ୍ଟ୍ରୀୟ ଗୋରକ୍ଷକ ମାନୀ ମାନେ ଏଇଟା ରାଷ୍ଟ୍ରମାତା ଘୋଷିତ କରିବା ପାଇଁ ଲାଗିଛନ୍ ଗୋମାତାକୁ। ଆଉ ଆମର ଏଇଟା ଗୋଟେ ଦୁର୍ଭାଗ୍ୟ କି ଆମେ ହିନ୍ଦୁ ହୋଇକରି ବି ଏ ସଂଗଠନକେ ସାଥ ଦେଇକରି ଗାଈ ମାତାକୁ ବଞ୍ଚାଇବା ପାଇଁ ବାହାରୁନି। ଗାଈ ଗୋଟେ 33 କୋଟି ଦେବୀ ଦେବତା ନିବାସ କରନ୍, ସେହିପରି ଏଇଟା ଜଘନ୍ ଅପରାଧ କରୁଛନ୍। ଆମର ହିନ୍ଦୁ ଲୋକ ବି ମିଶିକରି ଏ ଗାଈ ରେକେଟ୍ଟା ଯେଉଁ ଚାଲିଛି, ଏଇଟା ବିଦେଶୀ ଲୋକମାନଙ୍କେ ବି ହାତ ଅଛି, କିରା ପାଇଁ ହଜାର ହଜାର ଲାଖ ଲାଖ ଗାଈ ପ୍ରତିଦିନ କଟା ହେଉଛି। ଏଇଟା ଆଗର ହିନ୍ଦୁ ଖୁନ୍ ଆଗର ଏକୃତ ହୋଇକରି ଜାଗ୍ରତ ହୋଇଗଲେ ଗୋ ଚଲାଣ ବନ୍ଦ ହୋଇଯିବ। ଗୋ ଚଲାଣ ଯେବେ ତକ୍ ବନ୍ଦ ହେବନି, ଆମର ଗୋ ମାତାକେ ସଂରକ୍ଷଣ ହୋଇପାରବନି। ଗାଈ ଗୋଟେ ଏହିପରି ଅଛି ଯାହାକୁ ଆମର ରାଷ୍ଟ୍ରମାତା ଘୋଷିତ କରାଯାଉ, ସେଇଟା ସବୁ ଟାଇମ୍ ମୁନ୍ସମାନଙ୍କୁ କିଛି ଦିଏ ଲିଏ କିଛି ନାହିଁ, କ୍ଷୀର ସେଲେଇ କରି ତାର ଖତ ତକ୍ ବି ସାର ହେଉଛି। ଆଉ ଏଇଟା ଲୋକମାନେ ବୁଝିବାକୁ ନେଇ ତାକୁ ଚମଡ଼ା ନେବା ପାଇଁ, ତାର ମାଂସ ନେବା ପାଇଁ ଏହିପରି ଜଘନ୍ୟ ଅପରାଧ କରିକରି ନିହାଂସିକ ହତ୍ୟା କରୁଛନ୍। ସେଇଟା ଆମର ହିନ୍ଦୁମାନ ପାଇଁ, ରାଷ୍ଟ୍ର ପାଇଁ, ଭାରତ ପାଇଁ ଏଇଟା ଗୋଟେ କଳଙ୍କିତ। ଆଉ ଆମର ସବୁ ନେତାମାନ ବି ଏଇଟାକୁ ଉଠାଇବା କଥା, ରାଷ୍ଟ୍ରକୁ ଅଗର ବଞ୍ଚାଇବା ଅଛି ତ ଗୋମାତାକୁ ବଞ୍ଚାଇବା ଅଛି। ଯେବେ ତ ଗୋମାତା ବଞ୍ଚବନି, ଆମର ହିନ୍ଦୁ ରାଷ୍ଟ୍ର ତା ବଞ୍ଚବ ନାହିଁ। ହିନ୍ଦୁ ରାଷ୍ଟ୍ରକୁ ବଞ୍ଚାଇବା ଅଛି ତ ଗୋମାତାକୁ ବଞ୍ଚାଇବା ଅଛି। କିଛି ସୂଚନା ଅନୁଯାୟୀ ସୀମାନ୍ତ ଜିଲ୍ଲା ନବରଙ୍ଗପୁର ତଥା ଆନ୍ଧ୍ରପ୍ରଦେଶରେ ଏହି ମାଂସଚାଲାଣ ହେଉଥିବା ଅଭିଯୋଗ ହେଉଛି। ଏହି ଗୋଚାଲାଣକୁ ପ୍ରଶାସନ ଅଣଦେଖା କରୁଥିବା ବେଳେ ଆଗାମୀ ଦିନରେ ଅଞ୍ଚଳରେ ବିରଳ ପ୍ରଜାତିର ଦେଶୀ ଗାଈ ଉଭାନ ହେବା ସମ୍ଭାବନା ରହୁଛି। ଗୋରୁ ବଜାର ଦାୟିତ୍ୱରେ ମୁଖିଗୁଡ଼ା ନିୟନ୍ତ୍ରିତ ବଜାର କମିଟି ରହିଥିବା ବେଳେ ଏଥିରେ କର୍ମଚାରୀମାନେ ବହୁ ଅନିୟମିତତା କରୁଥିବା ଅଭିଯୋଗ କରୁଛନ୍ତି ଲୋକେ। ଶହ ଶହ ଗୋରୁ ଗାଈ ଏକା ସାଙ୍ଗରେ ଚାଲାଣ କରୁଥିବା ସମୟରେ ବହୁ ଟ୍ରାଫିକ୍ ସମସ୍ୟା ସୃଷ୍ଟି କରୁଛି। ତେବେ କେବେ ଜିଲ୍ଲା ପ୍ରଶାସନର ଦୃଷ୍ଟି ପଡ଼ିବ ଓ କେବେ ଗୋଚାଳନ ଉପରେ ଅଙ୍କୁଶ ଲାଗିବ ତାହା ହିଁ ପ୍ରଶ୍ନବାଚୀ। ବିକ୍ରି ହେଉଛି ସାର୍? ଆମର ତ ତିନିଟା ବ୍ଲକ୍ ଅଛି, ଏଠି ଗୋଟେ କଲମପୁର, ଖୋସରା, ଜୟପାଟଣା। ଏ ତିନିଟା ବ୍ଲକ୍, ଜୟପାଟଣା କ୍ୟାଟେଲ ମାର୍କେଟ୍ଟା ମେନ୍ ମାର୍କେଟ୍ଟା, ଏଥିରେ ଚାରିପାଖ ଏରିଆରୁ ଆସିକି ବିକୁଛନ୍ତି ପ୍ରତି ଗୁରୁବାର ଦିନ। ତ କେତେ ରାଜସ୍ୱ କଲେକ୍ସନ୍ ହେଉଛି ସାର୍ ୟାର ଉପରେ? ହଁ, ବର୍ଷକୁ ହାରାହାରି 4 ଲକ୍ଷରୁ 5 ଲକ୍ଷ ଟଙ୍କା ଆମେ କଲେକ୍ସନ୍ କରୁଛୁ। ତ ବର୍ତ୍ତମାନ ଏମାନେ କ'ଣ ଅନ୍ତଃରାଜ୍ୟ ଗ୍ୟାଙ୍ଗ କିଛି ସତର୍କ ଅଛନ୍ତି କି ଏଥିରେ? ମୁଁ ସେ ବିଷୟରେ ଆକ୍ଚୁଆଲି କହିପାରିବିନି। ତ କେଉଁଠିକାର ଏମାନେ ଯେଉଁ ଆସୁଛନ୍ତି? ଏମାନେ ସବୁ ଲୋକାଲ ବେପାରୀ ହେଇଥାଇପାରନ୍ତି, ଆଉ ଆସିକି ସବୁ ମାର୍କେଟ୍ ଟୁ ମାର୍କେଟ୍ ଏମାନେ ବୁଲି ବୁଲି ବେପାର କରୁଛନ୍ତି ବୋଧେ। ହଁ, ଭୀମସେନ ମାଝି, ରାଷ୍ଟ୍ରୀୟ ଗୋରକ୍ଷା ବାହିନୀ ଓଡ଼ିଶାର ମୁଁ ସାଧାରଣ ସମ୍ପାଦକ ଅଛି। ତ କାଣ କହିବେ, ଯେଉଁ ଗୋମାତା ମାନେ ଚାଲାଣ ହେଉଛନ୍, ବଜାରରେ ବିକ୍ରି ହେଉଛନ୍, ଏଇଟାକୁ ବାହାର ରାଜ୍ୟକୁ ପଠା ହେଉଛେ, କାଣ କହିବେ ୟାର ସାର୍? ଏଇଟା କହିବାର ମାନେ ହେଉଛି ବାହାର ରାଜ୍ୟକୁ ପଠାଯାଉଛି, ଏଠି ରାଜ୍ୟ ସରକାରଙ୍କ ଉଦାସୀନତା ମନୋଭାବ ଯୋଗୁଁ ରାଜ୍ୟରେ ଆମର ଗୋ
ହତ୍ୟା ନିରୋଧ ଆଇନ 1960 କାର୍ଯ୍ୟକାରୀ ପାଇଁ ଆଇନ କରାହେଇଛି, କିନ୍ତୁ ଏହାକୁ ଇମ୍ପ୍ଲିମେଣ୍ଟ କରାଯାଉନି, ଯାହାଫଳରେ ଆମର ଓଡ଼ିଶାରୁ ଗୋମାତା ତସ୍କରୀମାନେ ଗୋମାତାଙ୍କୁ ନେଇ ବିଦେଶରେ ରପ୍ତାନି କରୁଛନ୍ତି, ବହୁତ ବଡ଼ ର୍ୟାକେଟ୍ ଚଲାଇଛନ୍ତି। ଏଥିପ୍ରତି ଆମ ଯେ ରାଜ୍ୟ ସରକାର ନବୀନ ସରକାର ଯଦି 1960 ଗୋ ହତ୍ୟା ନିରୋଧ ଆଇନକୁ ଯଦି କାର୍ଯ୍ୟକାରୀ କରିପାରିବେ ତାହେଲେ ଏହା ସମ୍ପୂର୍ଣ୍ଣ ବନ୍ଦ ହୋଇଯିବ। ଆଜ୍ଞା, ଏହି ଅବାଧ ଗୋଚାଳନକୁ ରୋକ ନଗଲେ ଆଗାମୀ ଦିନରେ ସମାଜ ଉପରେ ଏହା ଘୋର ପ୍ରଭାବ ପଡ଼ିବ ବୋଲି ମତ ପ୍ରକାଶ ପାଇଛି।